बस किए को गाड़ी बस आस बस गला तुम ना ये देखो आम आसीजु सांग घर को आज आम फिस्ट अच्छी मंगलवार फिस्ट कौन फिस्ट आपण मैंने जापारे ये देखिकी ना अरुआ डालमा भजा भजा बटी हाँ आंब भी ये आसिकना थी आंब खटा এইপଟେ ଅନେଇ କହି ଚାଲ କଣ କଣ ଆଜି ହବ ମଧୁ ଏଇଠି କୁହ କଣ ହବ ଅରୁଆ ହବ ଡାଲମା ଗୋଟେ ହବ ବାଡ଼ିଆ ଡାଲମା ଆଉ ଗୋଟେ ଭଜା ଭଜି ହବ ଆଉ ଗୋଟେ ଆମ୍ବ ଖଟାଟେ ହବ ଆଉ ରୁଟି ପରଟା ପାଟି ଅଛନ୍ତି ରୁଟି ପରଟା ହବ ଟିକେ ଆଉ ଏତିକି ତ ଆଉ ରାଇତା ଏଇ ଆଉ ରାଇତା ଏଇଠି ଦେଖନ୍ତୁ ଆମର ଇଏ ଆଲୋ ଏତେ କଣ ଆଣିବ କୁହ ତମେ ସବୁ କଣ ଓରାଇତା ଖାଇବ ଆଲୋ ଓରାଇତା ଖାଇବ ଓରାଇତା ତୋଟେ ହବ ଡାଲିଟେ ହବ ଖଟାଟେ ହବ এইপଟେ ଦେଖନ୍ତୁ ଆଲୋ ତୁ ମୁହଁଟା ଦେଖା ତୋ ମୁହଁଟା କାହିଁ ତଳୁ এইଠି ଆଉ ଜଣେ ସାଙ୍ଗ ଦେଖ ଆଙ୍କ ଘରକୁ ଆମେ ଆସିଛୁ ଦେଖନ୍ତୁ ଆମ ଆମ୍ବକୁ 2 ଜଣ ଲୋକ କାଟୁଥାଏ ଦେଖିବା କିଏ କାଟି ପାରୁଛି କିଏ କାଟି ପାରୁଛି ଆଲୋ ନଡିଆ ବାଡଉଛ ନା ଆମ୍ବ କାଟୁଛ ନାଇଁ ତା ମଧୁ କାଟିଲେ ଦେଖିବା ମିନା ବାବା ଆମର କାଟେ କାଟି ଯାଇଛନ୍ତି କହିକି ମାରନ୍ତି ଭାଇ କିଏ ରେ ତା ସାନ ଭାଇ କିଏ ରେ ମୁରେ ତା ମାଡୁଆ କିଏ ରେ ହେଇଗଲାଣି ଆମେ ଏବେ ଡାଲମାଟା ବସେଇବୁ ଏଇଟା କଣ ବାଇଗଣରେ ହେମଦସ୍ତା କାଇଁ ଡମି କୁଆଡେ ପଳେଇ ଯାଉଛି ଏଇଟା ପୋକ କାଢି ଦେ ଯୋଉଠି ଦେଖି ତୁ ଟିକେ କାଢି ଦେ କାଇଁ ପୋକ ବା ଡାଲମାରେ ପୋକ ଡାଲମାରୁ ବାଇଗଣରେ ଏଇ ନମି ଡାଲମାରେ କୋଉଠି ପୋକ ଅଛି ବାଇଗଣରେ ପୋକ ଅଛି ଅଦାଟା ପଡିବ ଡାଲମାରେ ଏତେ ଅଦା କଣ ପକେଇବ ଏଟା ପକାନି ନାଇଁ ଏଟା ଥାଉ ଖଟା ପାଇଁ ଖାଲି ହେଇଯିବ ଏଇଟା ପକେଇବ ଉପମା ଦେଲେ ଆଳୁ ପୁରା ଚୁନ ଚୁନ କାଟିକି ଖାଲି ଅଦା ତୁ କାହାକୁ ଦେଖାଉଛୁ ଭିଡିଓ କଲ୍ କରିକି କହିଲୁ କାହାକୁ ଦେଖାଉଛୁ ଭିଡିଓ ଆଜି ଗଲେ କମ୍ପ୍ଲେନ କରିକି ରହିଥା ତୋ ସ୍ୱାମୀ सोनी घर भाई को देखिने मु देखिनी सोनी जेनता ता स्वामी गोटे बोधे कोट रही चपचार पकई दी अरे कौन कि बैगण पोका हो नाई मत देखा कौन कलु ये दबी ये मैंने ये बढ़िया टिके काट दे देखी सीना काटे मामा से गोटे जो फलटा पका जो फाड़ा थी जना पड़ ना किसी ना ना आ गोटे पानी देवी बैगण देवी हाँ
follow me. Where are you going? इधर आओ देखो ଆମ ବାଡ଼ି ବା ଦେଖ ଘର ତମେ କହୁନ ଦେଖନ୍ତୁ ଏଇଟା ଆମର ବାରି। ଏଇଟା ଆମର ବାରି ହେଲା ଏ କଣ ଭିଡିଓ କରୁଛି ନା କଣ ହଁ ପରା। ଆଚ୍ଛା ଆମ ଘର ଏଇଟା ହେଲା ସାଙ୍ଗ ଘର ରୁବି କଣ ରୁବି ସେପଟେ ଇଏ ବି ଆମର ଘର ସବୁ ପରା ଆମର ଦି ଭଉଣୀ ଯାକ ବୋଉ ଫୋଉ ସବୁ ସେଇ ଭିତରେ ଅଛନ୍ତି ଦି এইবার ସବୁ ଅଛନ୍ତି ପରା ଏପଟ ସେପଟ ହେଇକି ମାଛ କଣ୍ଟା ଚାଉଳକୁ ମାଟି ହାଣ୍ଡି ମଟନ ଟକା ଖିଲେଇ ଦବା ତୋଟେ ହବ ଡାଲିଟେ ହବ ଖଟାଟେ ହବ କ୍ଷୀରିଟେ ହବ ଆଉ ପନିର କୁପ୍ତୁକୁ ଭାତଟେ ହବ ଡାଲିଟେ ହବ ଖଟାଟେ ହବ କ୍ଷୀରିଟେ ହବ खत्म कर अब हौसले से जीने दे अब खौफ नहीं है सीने में हर रास्ते को चीरेंगे हम कामयाबी छीनेंगे सब कुछ मिला पसीने से मतलब बना अब जीने में क्यों क्योंकि अपना टाइम आएगा तू नंगा ही तो आया है क्या घंटा लेकर जाएगा जाएगा ये दोस्ती हम नहीं तोड़ेंगे मेरे दिल की ये दुआ है कभी दूर तू न जाए तेरे बिना हो जीना वो दिन कभी ना आए तेरे संग जीना यहाँ तेरे संग मर जाना